ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ପୁରୁଣା ପାଣି ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ଅଳ୍ପକେ ବର୍ତ୍ତିଥିଲେ ଚାଳକ ଅପରାହ୍ନ ଦୁଇଟା ସମୟରେ ପୁରୁଣା ପାଣି ଗାଁ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକ ଅଳ୍ପକେ ଭର୍ତ୍ତି ଯାଇଥିଲେ ସୂଚନା ପରେ ସ୍ଥାନୀୟ ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିଥିଲେ ପରବର୍ତ୍ତୀ ଖବର ବୈସିଙ୍ଗା ଥାନା ଦିନ ବାଛୁରୀପଡ଼ାଠାରେ ଚଢ଼ାଉ କରି ଚୋରା କାଠ ବୋଝେଇ ଭିଆନ୍କୁ ଜବତ କଲା ବନ ବିଭାଗ ଚମ୍ପଟ ମାରିଲେ ଚାଳକ ଏବଂ କାଠ ମାଫିଆ ହସ୍ତଗତ ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲାକୁ ଚରାରେ କାଠ ଚଲାଚାଲାଣ ହେଉଥିବାର ଖବର ପାଇ ବନପାଳ ପ୍ରଶାନ୍ତ ସିଂ ସାମନ୍ତ ବନରକ୍ଷୀ ସରସ୍ୱତୀ ମହାନ୍ତି ପ୍ରମୁଖ ସଦଳ ବେଳେ ଚଢ଼ାଉ କରିଥିଲେ ବାଛୁରୀପଡ଼ା ଛକରେ ଚରା କାଠ ବଝେଇ ଗାଡ଼ିକୁ ଚଢ଼ାଉ କରି ବନ ବିଭାଗ କାବୁ କରିନେଇଥିଲା ଗିରଫ ପରେ କାଠ ମାଫିଆ ଏବଂ ଗାଡ଼ି ଚାଳକ ରାସ୍ତାରେ ଗାଡ଼ି ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏ ନେଇ ବେତନଟି ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଜବତ କାଠଗୁଡ଼ିକୁ କୃଷ୍ଣଚନ୍ଦ୍ରପୁର ସ୍ଥିତ ସିଜରିଆନ୍କୁ ଆଣି ରଖାଯାଇଥିଲା ତେବେ ଏ ବାବଦକୁ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଥିବାର ଜଣାଯାଇଛି ପରବର୍ତ୍ତୀ ଖବର ବେତନଡ଼ି ଥାନା ଛକରେ ଡ୍ୟାନ୍ସ ଷ୍ଟୁଡ଼ିଓ ପକ୍ଷରୁ ରବିବାର ରାତି ନଅଟା ସମୟରେ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି ଏଥିରେ ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଝାରଖଣ୍ଡ ପଶ୍ଚିମବଙ୍ଗ ତଥା ଓଡ଼ିଶାର ବାଲେଶ୍ୱର ଭଦ୍ରକ ଯାଜପୁର କେଉଁଝର କଟକ ଭୁବନେଶ୍ୱର ପ୍ରଭୃତି ଜିଲ୍ଲାମାନଙ୍କରୁ ବଛା ବଛା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ଏଥିରେ ଶତାଧିକ ଦର୍ଶକ ଏକଜୁଟ ହୋଇଥିବା ବେଳେ ବିଚାରକ ମଣ୍ଡଳୀ ତଥା ଯୋଗ ବିବେଚିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଆୟୋଜକ ଭୂମି ଡ୍ୟାନ୍ସର କର୍ମକର୍ତ୍ତା ଏବଂ ସଦସ୍ୟଗଣ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ଅମରଦା ଅଞ୍ଚଳରେ ହାତୀଆତଙ୍କ ବ୍ୟାପକ ଫସଲ କ୍ଷୟକ୍ଷତି ରାଜଗଞ୍ଜପୁର ରେଞ୍ଜ ଅଦିନ ଅମରଦା ରେ ହାତୀଆତଙ୍କ ସୂଚନାଯୋଗ୍ୟ ଯେ ଝାଡ଼ଖଣ୍ଡ ହାତୀପୋଲକୁ ବନ ବିଭାଗ ହଉଡ଼ାଇ ଦେଇଥିବା ବେଳେ ତିନୋଟି ହାତୀ ଅମରଦା ଅଞ୍ଚଳରେ ରହି ବ୍ୟାପକ ଫସଲ ନଷ୍ଟ କରୁଥିବା ଜଣାଯାଇଛି ଅପରପକ୍ଷରେ ସନ୍ଧ୍ୟା ସାତଟା ସମୟରେ ହାତୀମାନେ ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଜଣାଯାଇଛି ତେବେ ବନ ବିଭାଗ ହାତୀ ଉପରେ କଡ଼ା ନଜର ରଖିଥିବା ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ ପରବର୍ତ୍ତୀ ଖବର ଯଶପୁର ନିକଟରୁ ବେଆଇନ ଗ ଚାଲାଣ ବେଳେ ଦୁଇଟି ଭ୍ୟାନ୍ ଏବଂ ଆଠଟି ଗୋରୁକୁ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କଲା ଯଶପୁର ପୋଲିସ ମୟୂରଭଞ୍ଜ ଜିଲ୍ଲାର ଯଶପୁର ଥାନା ଅଧୀନ ଯଶପୁର ନିକଟରୁ ବେଆଇନ ଗ ଚାଲାଣର ଖବର ପାଇ ପୋଲିସ ଚଢ଼ାଉ କରିଥିଲା ସୋମବାର ରାତି ନଅ ଘଟିକା ସମୟରେ ଚଢ଼ାଉ କରି ଦୁଇଟି ଭ୍ୟାନ୍ ସହିତ ଆଠଟି ଗୋରୁଙ୍କୁ ଜବତ କରିବା ସହିତ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ଯଜପୁର ପୋଲିସ ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲାର ଝାରପଖରିଆ ଥାନା ଏବଂ ପୂର୍ବ ସିଂହଭୂମ ଜିଲ୍ଲାର ବହଡ଼ାଗଡ଼ା ଥାନା ସୀମା ସଂଲଗ୍ନ କ୍ଷେତ୍ର ଜାମସଳା ସୁବର୍ଣ୍ଣରେଖା ନଦୀରେ ସୋମବାର ବ୍ୟାନ୍ ବାଲି ବଝେଇ ଏକ ଟ୍ରକ୍ ଏବଂ ଏକ ଜେସିବିକୁ ଝାରପଖରିଆ ଥାନା ପୋଲିସ ଜବତ କରିଛି ଟ୍ରକ୍ ଏବଂ ଜେସବି ମାଲିକ ବିରୋଧରେ ଝାରପଖରିଆ ଥାନାରେ ମାମଲା ରୁଜୁ ହୋଇଛି ବାଲି ମାଫିଆମାନେ ଏହି ଜାମସଳା ସୁବର୍ଣ୍ଣରେଖା ନଦୀରୁ ଅବୈଧ ଭାବେ ବାଲି ଉତ୍ତୋଳନ କରି ବଡ଼ ବଡ଼ ଟ୍ରକ୍ ଜରିଆରେ ଝାଡ଼ଖଣ୍ଡ ଏବଂ ବହଡ଼ାଗଡ଼ା ବାଟ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଏବଂ ଜାମସେଦପୁରକୁ ଚାଲାଣ ହେଉଥିବା ଜଣାପଡ଼ିବା ପରେ ପୁଲିସ୍ ପକ୍ଷରୁ ଏ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ପରବର୍ତ୍ତୀ ଖବର ବାରିପଦା ସହରରେ ସୋମବାର ସନ୍ଧ୍ୟା ସାତଟା ସମୟରେ ହଠାତ୍ କାଳବୈଶାଖୀ ଝଡ଼ତୋଫାନ ହୋଇ ବିଦ୍ୟୁତ୍ ତାର ଛିଡ଼ିବା ସହିତ বিদ্যুৎ খুণ্ট ভাঙি যায় যাফল সন্ধ্যা সাতটাৰ বিদ্যুৎ সৰবৰাহ ব্যাহত হৈ যায় স্থানীয় ষ্টাডিয়ম নিকট অতিৰিক্ত জিলাপাল কাৰ্যকাৰী বা নিকটৰে হঠাৎ এক বড়গ ভাঙি তেতিছ কে ভি শক্তিম্পন্ন বিদ্যুত তাৰ ণ্ডি পি মুখ্য ৰাস্তা উপ পিছিল যাফল মুখ্য ৰাস্তা দি যানবাহন চলাচল বন্ধ হৈ যায় ঘটনাস্থলতে অগ্নিশম আৰু বিদ্যুৎ বিভাগ উভয় কৰ্মচাৰী মানে পহঁচি ৰাস্তা উপ গছ কাটিব জাৰি ৰখিচোন ବିଦ୍ୟୁତ୍ ବିଭାଗ ପକ୍ଷରୁ ଦିଆଯାଇଥିବା ବାର୍ତ୍ତା ଅନୁଯାୟୀ ସୋମବାର ବିଳମ୍ବିତ ସୁଦ୍ଧା ବିଦ୍ୟୁତ୍ ଯୋଗାଣ ସମ୍ଭବ ହୋଇପାରିଥିଲା ତତ୍ସହିତ ସହରର ବହୁ ସ୍ଥାନରେ ଗଛ ଡାଳ ମଧ୍ୟ ଭାଙ୍ଗିବା ସହିତ ସ୍ୱାଭାବିକ ଜୀବନଯାତ୍ରା ପ୍ରବାହିତ ହୋଇଥିଲା ପରବର୍ତ୍ତୀ ଖବର ଘରେ କେହି ନଥିବାର ସୁଯୋଗ ନେଇ ସ୍ଥାନୀୟ ଦଶ ନମ୍ବର ୱାର୍ଡ଼ ଲାଲବଜାର ତଳସାହିରେ ଥିବା ବ୍ୟାଙ୍କ କର୍ମଚାରୀଙ୍କ ଘରୁ ଗତ ରବିବାର ରାତି ପ୍ରାୟ ଦେଢ଼ଟା ସମୟରେ ଚୋରି ହୋଇଥିବା କୁମାର ଶ୍ରୀକାନ୍ତ ସିଂ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକ୍ରମେ ଏକ ମାମଲା ଚୋରି ମାମଲା ରୁଜୁ ହୋଇଛି ଅଭିଯୋଗ ଅନୁଯାୟୀ ଶ୍ରୀ ସିଂ ଯାଜପୁର କାନାରା ବ୍ୟାଙ୍କରେ କାର୍ଯ୍ୟ କରୁଥିବାରୁ ଘଟଣା ଦିନ ସେ ଏବଂ ତାଙ୍କ ବାପା ମାଆ ମଧ୍ୟ ଘରେ ଅନୁପସ୍ଥିତ ଥିଲେ ଏହି ସୁଯୋଗ ନେଇ ତିନି ଜଣ ଅଜଣା ଦୁର୍ବୃତ୍ତ ଘର ମୁଖ୍ୟ ଫାଟକ ତାଲା ଭାଙ୍ଗି ଘର ପ୍ରବେଶ କରିବା ସହିତ ସମସ୍ତ ଆଲମିରା ଲୋକର୍ ଗୁଡ଼ିକର ତାଲା ଭାଙ୍ଗି ଚୋରି କରିଥିଲେ ଏବଂ ଘରୁ କମ୍ପ୍ୟୁଟର ହାର୍ଡ଼ିକସ୍କ ହାଇଟେକ୍ କ୍ୟାମେରା ଏବଂ ନଗଦ ପଚାଶ ହଜାର ଟଙ୍କା ଚୋରି ହୋଇଥିବା ଏତଲାରେ ଦର୍ଶାଇଛନ୍ତି ଏହି ସମସ୍ତ ଘଟଣା ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦୋଇ ରହିଛି ପୁଲିସ୍ ପକ୍ଷରୁ ତଦନ୍ତ ଜାରି ରହିଛି ପରବର୍ତ୍ତୀ ଖବର ରାଇରଙ୍ଗପୁର ସହରର ମୁଖ୍ୟ ରାସ୍ତାର ସ୍ଥାନୀୟ ଜସଦା ପେଟ୍ରୋଲ ପମ୍ପ ନିକଟରେ ବିଜୁ ଜନତା ଦଳ ପକ୍ଷରୁ ରବିବାର ସନ୍ଧ୍ୟାରେ ଏକ ସଭା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ରାଇରଙ୍ଗପୁର ବିଧାନସଭା ପ୍ରାର୍ଥୀ ରାଇସେନ ମୁର୍ମୁ ରାଜ୍ୟସଭା ସାଂସଦ ମମତା ମହାନ୍ତ ପୂର୍ବତନ ଚମ୍ପୁଆ ବିଧାୟକା ମୀନାକ୍ଷୀ ମହାନ୍ତ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି କାଶୀନାଥ ହେବ୍ରମ୍ ରାଇରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଉପାଧ୍ୟକ୍ଷ ମମିତା ଚୌଧୁରୀ ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ ଏପରିକି ବିଭିନ୍ନ ବ୍ଲକ ସଭାପତି ଉପସଭାପତି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ତଥା ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏହି ସଭାରେ ଅନ୍ୟ ଦଳର ବହୁ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିଲେ ସାଂସଦ ପ୍ରାର୍ଥୀ ଶ୍ରୀ ମାନଣ୍ଡି ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସୂଚନା ଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ୍ ଭିକ୍ଷା କରିଥିଲେ ବାରିପଦାରେ ଜରୁରୀ ସଭା ଥିବା କହି ସେ ସଂକ୍ଷିପ୍ତ ଅଭିଭାଷଣ ଦେଇ ଚାଲିଯାଇଥିଲେ ପରବର୍ତ୍ତୀ ଖବର ଏକ ଦ୍ରୁତଗାମୀ ଅଜଣା ପିକ୍ଅପ୍ ଗାଡ଼ି ଧକ୍କାରେ ସ୍କୁଟି ଚାଳକ ସତ୍ୟନାରାୟଣ ମୁଖୀ ଗୁରୁତର ଆହତ ହୋଇ ସ୍ଥାନୀୟ ପଣ୍ଡିତ ରଘୁନାଥ ମୁହମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏ ସମ୍ପର୍କରେ ବାରିପଦା ଟାଉନ ଥାନାରେ ସ୍ଥାନୀୟ ଏକ ନମ୍ବର ୱାର୍ଡ଼ର ବେଲଗଡ଼ିଆ ରତିକାନ୍ତ ମୁଖୀଙ୍କ ଅଭିଯୋଗକ୍ରମେ ଦୁଇଶହ ସତାନବେ ବାଇ ଚବିଶରେ ଏକ ମାମଲା ରୁଜୁ କରି ଦୁଇଶହ ଅଣାଅଶୀ ତିନିଶହ ସଇଁତିରିଶ ଦଫାରେ ରୁଜୁ ହୋଇ ତଦନ୍ତ ଚାଲିଛି ଅଭିଯୋଗ ଅନୁଯାୟୀ ଶ୍ରୀମୁଖୀ ସ୍କୁଟି ଚଳାଇ ଯାଉଥିବା ବେଳେ ସ୍ଥାନୀୟ କୃଷ୍ଣଚନ୍ଦ୍ରପୁର ଗଲେ ନିକଟରେ ଏକ ଅଜଣା ପିକ୍ଅପ୍ ଗାଡ଼ି ତାଙ୍କୁ ଧକ୍କା ଦେବାରୁ ସେ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ ଦୁର୍ଘଟଣା ଘଟାଇ ପିକ୍ଅପ୍ ଗାଡ଼ି ସେଠାରୁ ଖସିଯାଇଥିଲା ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଦୁର୍ଘଟଣାରେ ତାଙ୍କ ସ୍କୁଟିଟି ଭାଙ୍ଗି ଚୁର୍ମାର ହୋଇଯାଇଛି ପରବର୍ତ୍ତୀ ଖବର ସ୍ଥାନୀୟ ପାଞ୍ଚ ନମ୍ବର ୱାର୍ଡ଼ ଅମ୍ବିକା ସାହିର ନିବାସୀ ସୁବ୍ରତ ଜେନାଙ୍କ ବାଇକ୍ ଚୋରି ହୋଇଥିବା ନେଇ ବାରିପଦା ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇଛି ଅଭିଯୋଗ ଅନୁଯାୟୀ ଗତ ଶନିବାର ରାତିରେ ଘର ସମ୍ମୁଖରେ ରଖିଥିବା ৰয়াল এনফিল্ড বাইক নম্বৰ অডি ইলেভেন ইউ এইট ফ'ৰ জিৰ' টু চোৰি হৈ যায় গত ৰবিবাৰ সকা ছাৰে দেখা পাইছিল পুলিচ পক্ষেই তদন্ত জাৰি ৰবৰ্তী খবৰ কৰঞ্জিয়া নিৰ্বাচন মণ্ডলীপ্ৰাই প্ৰাৰ্থীপত দাখল কৰি বিজেপি প্ৰাৰ্থী পদ্মচৰণ হাইব্ৰু স্বাধীন প্ৰাৰ্থী তথা প্ৰাক্তন বিধায়ক বিজয় কুমাৰ নায়ক নিজৰ নিজৰ সমৰ্থক মানুহ সোমবাৰ নিজ নিজৰ শক্তি প্ৰদৰ্শন কৰি ପଦ୍ମଚରଣ ଶକ୍ତି ପ୍ରଦର୍ଶନ ଶୋଭାଯାତ୍ରାରେ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଅନନ୍ତନାୟକ ବରିଷ୍ଠ ନେତା ପାଞ୍ଚାନିଧି ପୃଷ୍ଟି ନବକିଶୋର ପଣ୍ଡା ବିଜେଡ଼ି ତ୍ୟାଗ କରି ବିଜେପିରେ ମିଶିଥିବା ଠାକୁର ମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଆଦିବାସୀ ନେତ୍ରୀ ପୁଷ୍ପାଞ୍ଜଳି ସିଦ୍ଧୁ ସୁନାମଣି ହ ଦଳୀୟ କର୍ମକର୍ତ୍ତା କର୍ମୀ ଏବଂ ବିଭିନ୍ନ ଗ୍ରାମର ଆସିଥିବା ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ ଓଡ଼ିଶାରେ ଡବଲ୍ ଇଞ୍ଜିନ୍ ସରକାର ଗଠନ ମୋଦି ଗ୍ୟାରେଣ୍ଟି ଆଡ଼କୁ କାର୍ଡ଼କୁ ଲାଗୁ କରିବା ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେଡ଼ି ପ୍ରାର୍ଥୀଙ୍କ ଠାରୁ ମୁହଁ ବୁଲାଇଥିବା ଭୋଟର ବିଜେପି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବେ ବୋଲି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ସାମ୍ବାଦିକଙ୍କ ମା ଆଗରେ ଦୃଢ଼କ୍ତିକୁ ବାଢ଼ିଥିଲେ ସେହିଭଳି ଏହି ନିର୍ବାଚନ ମଣ୍ଡଳୀର ଶହେ ନଅ ଏବଂ ଦୁଇ ହଜାର ଚଉଦ ନିର୍ବାଚନ ଜିତି ବିଧାୟକ ହୋଇଥିବା ତଥା ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ବିଜୟ କୁମାର ନାୟକଙ୍କ ଶୋଭାଯାତ୍ରାରେ ଅଠର ଦୌଡ଼ ମୁଖ୍ୟ ପୂଜକ ତଥା ପ୍ରତିଷ୍ଠାତା ସ୍ୱର୍ଗତ ବୃନ୍ଦାବନ ମହାପାତ୍ରଙ୍କ ଝିଅ ଭାରତୀ ନାୟକଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ସମସ୍ତ ଦେହୁରୀ ପ୍ରାକ୍ତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ହେମ୍ରମଙ୍କ ପୁତ୍ରବଧୂ ରୁକ୍ମଣୀ ହେମ୍ରମ୍ ବାଥୁଡ଼ି ନେତା ନିଶାକର ନାୟକ ତ୍ରିଲୋଚନ ନାୟକ ଭାଗିରଥୀ ନାୟକ ବରିଷ୍ଠ ନେତା ବିବେକାନନ୍ଦ ଦାସ ପ୍ରାକ୍ତନ ନଗରପାଳ ପ୍ରେମଜିତ୍ ସାହୁ ଯୁବନେତା ଆକୁଳ ପ୍ରଥାଳଙ୍କ ସମେତ ହଜାର ହଜାର ବାଥୁଡ଼ି ଭୂୟାଁ କୁଡ଼ମୀ କ୍ଷତ୍ରୀୟ कल्ह सांताल भूमिज माझी आदि संप्रदायर नेता युवक एवं महिला जोग जगदीजें विजय शोभा दलर परिक्रमा समय प्रति छक लोक मैंने विजय को स्वागत कर देखा मिले भिडटी को शेष पर्यटन देखिवेक धन्यवाद